ଅର୍ଜୁନ ଯେତେବେଳେ 12 ବର୍ଷ ପାଇଁ ବନବାସରେ ଥିଲେ ସେତେବେଳେ ସେ ଭଗବାନ ଶିବଙ୍କୁ ତପସ୍ୟା କରୁଥିଲେ। ଭଗବାନ ଶିବ ଅର୍ଜୁନଙ୍କର ବୀରତ୍ୱ, ସାହସ ଏବଂ ଭକ୍ତିର ପରୀକ୍ଷା ନେବାକୁ ଚାହିଁଲେ। ସେ ଜଣେ କିରାତ ବା ଶିକାରୀ ବେଶରେ ଦେବୀ ପାର୍ବତୀ ଏବଂ ନିଜ ଗଣମାନଙ୍କ ସହିତ ଅର୍ଜୁନ ତପସ୍ୟା କରୁଥିବା ସ୍ଥାନରେ ପହଞ୍ଚିଲେ। ସେହି ସମୟରେ ମୁକ ନାମକ ଏକ ଦାନବ ବାରହା ରୂପରେ ଆସି ଅର୍ଜୁନଙ୍କୁ ଆକ୍ରମଣ କଲା। ଅର୍ଜୁନ ଏବଂ କିରାତ ବେଶୀ ଶିବ ଉଭୟ ସେହି ବାରହାକୁ ସର ମାରିଲେ। ବାରହାଟି ମରି ଗଲା ପରେ ତାକୁ କିଏ ମାରିଛି ସେହି କଥାକୁ ନେଇକି ଉଭୟଙ୍କ ମଧ୍ୟରେ ବିବାଦ ହେଲା। ବିବାଦ ପରେ ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ପ୍ରଥମେ ଶରୀର ଯୁଦ୍ଧ ହେଲା, କିନ୍ତୁ ଅର୍ଜୁନ କିରାତଙ୍କୁ ପରାସ୍ତ କରିପାରିଲେ ନାହିଁ। କିରାତ ସହଜରେ ଅର୍ଜୁନଙ୍କ ସମସ୍ତ ଅସ୍ତ୍ରଶସ୍ତ୍ରକୁ ପ୍ରତିହତ କରିନେଲେ। ଏପରିକି ଅର୍ଜୁନଙ୍କ ଦିବ୍ୟ ଧନୁ ଗାଣ୍ଡୀବ ମଧ୍ୟ କିଛି କାମ କଲା ନାହିଁ। ଶେଷରେ ଉଭୟଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ହେଲା, ଯେଉଁଥିରେ କିରାତ ଅର୍ଜୁନକୁ ଅଚେତ କରିଦେଲେ। ଅଚେତ ହେବାରୁ ଅର୍ଜୁନ ଅନୁଭବ କଲେ ଯେ ସାଧାରଣ ଶିକାରୀ ପାଖରେ ଏତେ ଶକ୍ତି ନଥାଏ। ଚେତା ଫେରିବା ପରେ ସେ ମାଟିରେ ଏକ ଶିବଲିଙ୍ଗ ତିଆରି କରି ଭଗବାନ ଶିବଙ୍କୁ ପୂଜା କଲେ। ଆଶ୍ଚର୍ଯ୍ୟଜନକ ଭାବେ ସେ ଲିଙ୍ଗ ଉପରେ ଚଢ଼ାଇବା ଫୁଲଗୁଡ଼ିକ କିରାତଙ୍କ ମୁଣ୍ଡରେ ଦେଖାଗଲା। ଏହା ଦେଖି ଅର୍ଜୁନ ନିଜର ଭୁଲ ବୁଝିପାରିଲେ ଏବଂ କ୍ଷମା ମାଗି ଶିବଙ୍କ ପାଦତଳେ ପଡ଼ିଗଲେ। ଭଗବାନ ଶିବ ଅର୍ଜୁନଙ୍କ ଭକ୍ତି ଏବଂ ବୀରତ୍ୱରେ ସନ୍ତୁଷ୍ଟ ହୋଇ ନିଜର ପ୍ରକୃତ ରୂପ ପ୍ରକାଶ କଲେ। ସେ ଅର୍ଜୁନକୁ ଆଲିଙ୍ଗନ କରି କ୍ଷମା ଦେଲେ ଏବଂ ତାଙ୍କୁ ସର୍ବଶ୍ରେଷ୍ଠ ଓ ଅଜେୟ ଅସ୍ତ୍ର ପାଶୁପତାସ୍ତ୍ର ପ୍ରଦାନ କଲେ। ଏହି ଅସ୍ତ୍ର ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ ସହାୟକ ହୋଇଥିଲା।